श्रीमद्भागवत द्वितीय स्कंद सप्तमोऽध्याय ब्रह्मोवाच। शुण नरद मुनिवर भविष्यलीलावतार अशेष जनकर हिते शुण कहिबा तो अग्रते पद्मकल्पर अन्ते हरि सुकर रूपे अवतरी से सर्वयज्ञमय पात्रे धरणी उद्धारिबा अर्थे आदि असुर अवतार प्रचंड हिरण्यक्ष वीर ताहाकु महानव जळे दन्ते विदारिले पाताळे वज्रे सने महीधर हेळे विनाशिले असुर से पुणी ऋषि रुचि घरे जन्मिले आकृति उदरे से जन्म यज्ञ रूपे हरि दक्षिणा गर्भे वीर्य भरी सर्वदेवଙ୍କୁ ଜାତ କଲେ ତ୍ରିଲୋକ ଭୟ ନିବାରିଲେ ଯେ ମନୁ ବ୍ରହ୍ମାର ନନ୍ଦନ ହର ସେ ଦେଲେ ହରି ନାମ କର୍ଦ୍ଦମ ଋଷି ଘରେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ ଜନ୍ମିଣ ଜନନୀର ଦୁଃଖ ଜ୍ଞାନେ ହରିଲେ ପଦ୍ମମୁଖ तार संगते नर नारी जन्मिले दिव्य रूप धरी आत्मार गति माता गे कहिले तत्व अनुरागे ताहाकु मायारु धरी कपिल रूपे नर हरि अत्रि मागिले तांकु बर होइब आंभर कुमर कहती देवु निश्चेवर होइबु तुम्भर कुमर सेहि हेतुरु तांक नाम दत्तात्रेय जे हेला जान तत्ववचने वर्तमान सुंदर काम नुहे सम धरणी पर्यटन कले अनेक तप आचरिले नहुष यदु आदि राजा जार चरणे कले पूजा जोग समाधि संपादिले जन्म मरणु निस्तरिले सृष्टि उद्धारे मन करी लोकंक हिते अवतरी तपर छळे भगवान होइले सनातन जे जोग पूर्व काले थिला अल्प संकल्पे नाश गला ताहार उद्धरे जोग बळे संसार भिआइले चळे दक्ष कुमारी गर्भे हरि धर्मर बीज अवतरी से दक्ष कन्या मूर्ति नाम सर्वसुंदर गुणधाम तार उदरे पूर्वकल्पे जन्मिले नारायण रूपे नर शरीर हरि नाम सर्वसंपद पूर्वधाम निश्चल जग तप ध्याने बसिला बदरिकाश्रमे दिव्य सुवेश नाना रंगे आसी मिलिले तपो भंगे तहि उर्वशी रूप देखी लाजे होइले अधोमुखी काहू करिबे तपनाश बाहुडी अइले निराश कोप नयने मुनिजन कामकु करन्ति दहन कोपकु न पारन्ति दही कोप प्रवेश जहि नाही उत्तान पाद राजा कोळे ध्रुव बालक स्नेह भोळे बसिब बोली विचारिला माता सपत्नी गाड़ी देला से निज जननी वचने अरण्य गला दुख मने अति कठोर तप कला ताहाकु ध्रुव पद देला मुनि जे तार तले थाई ध्रुव तपस्या फल चाही स्तुति करन्ति तार तपे जननी देख ता समीपे बेणु जे सत्य जुगे राजा
ଅଧର୍ମେ ପାଳେ ଜନ ପ୍ରଜା ହରିଙ୍କି ନ ସ୍ଥାପଇ ଭଲେ ବ୍ରାହ୍ମଣ କୋପେ ତା ମାଇଲେ ରାଜା ମରଣେ ଅରାଜକେ ପ୍ରଜା ନାସିଲେ ଦୁଷ୍ଟ ଲୋକେ ତା ଦେଖି ଦ୍ୱିଜେ ସ୍ତୁତି କରେ ତକ୍ଷଣେ ପୁତ୍ର ରୂପ ଧରେ ହରି ଜନ୍ମିଲେ ରାଜା କୂଳେ ପୃଥିବୀ ଦୁହିଁ ବାହୁ ବଳେ ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ ଅନେକ କଷ୍ଣ ନିସ୍ତାରିଲେ ନାଭିର ବୀର୍ଯ୍ୟ ସେ ଅନନ୍ତ ସୁବେଦୀ ଉଦରେ ସମ୍ଭୂତ କପଟେ ଜଡ଼ ରୂପ ଧରି ସକଳ ଯୋଗ ସାଧ୍ୟ କରି ପରମହଂସ ମୁନି ଗଣେ ନମନ୍ତି ଯାହାର ଚରଣେ ଶାନ୍ତ ପ୍ରଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗରୁ ବିମୁକ୍ତ ପୁଣି ମୋହର ଯଜ୍ଞଶାଳେ ସେହୁ ପୂଜିଲେ ଅନଳେ ନର ଶରୀର ଅଶ୍ୱଶିର ସୁବର୍ଣ୍ଣ ବର୍ଣ୍ଣ ଜଟା ଭାର ସକଳ ଦେବ ଯଜ୍ଞମୟେ ଅଖିଳ ଆତ୍ମା ନିଜ ଦେହେ ତାର ନିଶ୍ୱାସୁ ଦେବତିନି ଜନ୍ମିଲେ କର୍ମକାଣ୍ଡ ଘେନି ଯୁଗାନ୍ତ କାଳେ ମହାଜଳେ ରାଜା ତର୍ପଣ କରିଗଲେ ମିଳିଲେ ମତ୍ସ୍ୟ ରୂପ ଧରି ରାଜା ତାରଣେ ନର ହରି ବାସବ ସମ୍ପଦ ଉଦ୍ଧାରେ କ୍ଷୀର ସମୁଦ୍ର ମନ୍ଥିବାରେ ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦର ଅଗାଧ ଜଳେ ମଧୁହରି ମିଳିଲେ କୁର୍ମ ରୂପ ଧରି ପୁଷ୍ଟେ ଧଇଲେ ଗିରିବର ମନ୍ଥନ କଲେ ଦେବାସୁର ଗିରି ଘର୍ଷଣେ କଣ୍ଡୁ ସୁଖେ ନିଦ୍ରା ଶୟନେ ଊର୍ଦ୍ଧ୍ୱ ମୁଖେ ପୁଣି ନୃସିଂହ ରୂପ ଧରି ହିରଣ୍ୟ କଶିପୁ ବିଦାରି ଭ୍ରମଇ ଭ୍ରୁକୁଟି କୁଟିଳ ଦିଶେ ଶ୍ରୀମୁଖ ବିକରାଳ ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ସିଂହ ଆଗେ ତକ୍ଷଣେ ଉରୁ ମଧ୍ୟ ଧରି ନଖାଗ୍ରେ ହୃଦୟ ଭିଦାରି ମହାଦୈତ୍ୟକୁ ନାଶ କଲେ ସଂସାର ସଙ୍କଟୁ ତାରିଲେ ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜ ଇନ୍ଦ୍ରପଦେ ଧଇଲା ଅତି ଦକ୍ଷ ବଳେ ହସ୍ତିର ଚରଣେ ନିଶ୍ଚଳେ ଚଳି ନ ପାରି ଯୁଥପତି ଆରତେ ଭଜିଲା ଶ୍ରୀପତି ହସ୍ତେ କମଳ ଊର୍ଦ୍ଧ୍ୱେ ତୋଳି ନୟନୁ ଅଶ୍ରୁ ଜଳ ଗଳି ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋର ଚିତ୍ତ ଶ୍ରବଣ ମଙ୍ଗଳ ତୋ ନାମ ପୁଣ୍ୟ ପୁରୁଷ ଗୁଣ ଧାମ ମୁଁ ଅନ୍ତଃସାରେ ଉରୁବଳେ ଗ୍ରାହ ପୀଡ଼ନେ ଶୀତ ଜଳେ ତୋ ବିନା ଅନ୍ୟ ଗତି ନାହିଁ ମୋ ପ୍ରାଣ ରଖ ଭାବଗ୍ରାହୀ ରଖ ନ ରଖ ତୋ ଶରଣ ତୁ ଯେଣୁ ଅଖିଳ କାରଣ ସେ ହରି ସ୍ତୁତି ଅନୁସ୍ୱନେ ଗଜ ବିକଳ ଯୋଗ ଧ୍ୟାନେ ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭାଜିଲା ଯାର ମହିମା ଅପ୍ରମେୟ ନିମିଷେ ବହେ ନାନା ଦେହ ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ କନ୍ଧେ ବିଜେ କରି ଚକ୍ର ପ୍ରହାରେ ଗ୍ରାହା ମାରି ହସ୍ତିର ହସ୍ତ କରେ ଧରି ଜଳୁ ଧରି ନାରାୟଣ ଅନ୍ତରେ ଗଲେ ତତ୍କ୍ଷଣ ଅଦିତି ପୁତ୍ରଙ୍କର ମାନ ନିର୍ଗୁଣ ଶରୀରେ ବାମନ ବଳିକି ଛଳିବାର ଆସେ ଇନ୍ଦ୍ରାଦି ଦେବଙ୍କ ବିଶ୍ୱାସେ କପଟେ ଦ୍ୱିଜ ରୂପ ଧରି ଦାନେ ସମ୍ପଦ ତାର ହରି ତ୍ରିପାଦେ ତିନି ଲୋକ ଜିଣି ଅଧିଯଜ୍ଞ ନାମ ଫଣି ସେ ବଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣେ ଆରାଧନେ ଶୁକ୍ରର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା ବିଷ୍ଣୁର ପଦ ତଳେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା ସର୍ବସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ ତୁ ଯେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ ତପେଲ ଭିଲୁ ଦିବ୍ୟ ଜ୍ଞାନ ଯୋଗେ ହୋଇଲୁ ଯୋଗୀ ଜନ ମନୁଙ୍କ ମଧ୍ୟେ ମନୁ ବଂଶେ ସମ୍ଭବ ଚକ୍ରବର୍ତ୍ତୀ ଅଂଶେ ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲେ ସାଧୁ ମାର୍ଗେ
ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟରେ ଅବତରି ହରିଲେ ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ମହୋଷଧି ଯଜ୍ଞ ସ୍ୱଭାବ ଭୋଗ କଲା ପ୍ରାଣୀଙ୍କୁ ଆୟୁର୍ବଳ ଦେଲା। ବ୍ରାହ୍ମଣ ଦ୍ରୋହୀ ଦେଖି କୋପେ କ୍ଷତ୍ରିକୁ ପରଶୁରାମ ରୂପେ ପରଶୁ ଦକ୍ଷ ଭୁଜେ ଧରି ହବନି ପର୍ଯ୍ୟଟନ କରି କ୍ଷତ୍ରିୟ ରୁଧିର ତର୍ପଣେ ତୋଷିଲେ ନିଜ ପିତୃଗଣେ ମୋହର ବଚନେ ଦୈତ୍ୟାରୀ ଇକ୍ଷ୍ୱାକୁ ବଂଶେ ଅବତରି ପିତୃବଚନେ ଗଲେ ବନେ ସତ୍ପିନୀ ସୁମିତ୍ରା ନନ୍ଦନେ ସୀତା ରାବଣ ହରି ନେଲା ସେ କୋପେ ତା ବଂଶ ମାଇଲା ବିଭୀଷଣଙ୍କୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ ଜଳାଧିପତି ଭୟ କରି ନାରାଚେ ଫଳ ରୂପେ ଧରି ଚରଣେ ଶରଣ ପଶିଲା ଲଙ୍କା ଗମନେ ମାର୍ଗ ଦେଲା। ଦିଗ ବିଜୟ ଲଙ୍କପତି ଐରାବତ ନାମରେ ହସ୍ତି ତାହାର ସଙ୍ଗେ ବାଦ କରି ବାହୁ ପ୍ରହାରେ ଗିରି ଚୁରି ଦେଖି ଭାଳିଲା ଗଜଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ହଟ ସେହି ରାବଣ ଦର୍ପରଣେ ସେ ରାମ ସଂହାରିଲେ ବାଣେ ଭୂମିର ଭାର ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ ଈଶ୍ୱର ଘେନି ଦେବ ବଳେ ନମିଲେ ବିଷ୍ଣୁ ପାଦ ତଳେ ଅନେକ ମତେ ସ୍ତୁତି ଭଣି ବିଷ୍ଣୁ ସନ୍ତୋଷ ତାହା ଶୁଣି ସନ୍ତୋଷୀ ଶୁକ୍ଳ କୃଷ୍ଣ କେଶ ଉରୁ ଉପାଡ଼ି ଋଷିକେଶ ସେବେ ନିଲୋମ ମହି ତଳେ ଅସୁର ବଳ ସଂହାରିଲେ ହରିଲେ ଅବନୀର ଭାର ମହାମହିମା ଚକ୍ରଧର ତୃତୀୟ ଦିନେ ନାରାୟଣ ଶୋଷିଲେ ପୂତନାର ପ୍ରାଣ ମାସକେ ନନ୍ଦ ଘରେ ହରି ପାଦେ ସକଟା ଚୂରା କରି ପୁଣି ଦଧି ମନ୍ଥନେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ ସେ ରୋଳ ଘେନି ନନ୍ଦ ବଳା ବେନି ଅର୍ଜୁନ ମଧ୍ୟେ ଗଲା ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ ସେ ପୁଣି ଗୋବତ୍ସା ରକ୍ଷଣେ କାଳିନ୍ଦୀ ତଟେ କୁଞ୍ଜ ବନେ ବସା ବାଳକ ବିଷ ଜଳେ ପଶିଲେ ତୃଷାର ଆକୁଳେ ସକଳେ କଲେ ଜଳପାନ ତକ୍ଷଣେ ହାରିଲେ ଚେତନ ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଇ ତାହାଙ୍କୁ ଜୀବଦାନ ଦେଲେ ସେ ଜଳେ ସର୍ପକୁ ଦେଖିଲେ ଦୂରେ ନିରେଖି ନାଗକୁଳ ଅମୃତ କଲେ ବିଷ ଜଳ ଜନ୍ତୁଙ୍କୁ କରାଇଲେ ପାନ ଅଦ୍ଭୁତ ଗତି ଭଗବାନ ଅମ୍ବିକା ବନେ ଗୋପୀଜନେ ଶୟନି ନିଶି ଅର୍ଦ୍ଧମାନେ ଅଗ୍ନି ବେଢ଼ିଲା ବନେ ଆସି ପ୍ରଳୟା ନଳ ପ୍ରାୟ ଗ୍ରାସୀ ଅନଳ ଦେଖି ନନ୍ଦବଳା ବଦନ ଲୁଚା ବୋଇଲା ଡରେ ଲୁଚାଇଲେ ବଦନ ଗୋବିନ୍ଦ କଲେ ଅଗ୍ନିପାନ ମାତାର କୂଳେ ବସିଥିଲେ ଚୁମ୍ବନେ ମୁଖ ନିସ୍ତରିଲେ ଗୋପୀ ଚାହିଁଲେ ତା ବଦନ ଉଦରେ ଅଶେଷ ଭୁବନ ବରୁଡ଼ ପୁରୁ ଦୈତ୍ୟାରୀ ନନ୍ଦର ବନ୍ଦୀ ମୋକ୍ଷ କରି ସେ ପୁଣି ବଳଦେବ ସଙ୍ଗେ ବନ ବିହାର ଶିଶୁ ରଙ୍ଗେ ବ୍ୟୋମା ଅସୁର ମାୟା କଲା ଗୋପାଳ ପୁଅକୁ ହରିଲା ଗିରି ଗହରେ ନେଇ ଥୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ ତାହା ଜାଣିଲେ ଚକ୍ରପାଣି ବନ୍ଦୀରୁ ଗୋପସୂତ ଆଣି ଅସୁର ଜୀବନ ହରିଲେ ପୁଣି ଅଦ୍ଭୁତ କର୍ମ କଲେ ବରୁଣପୁରୁ ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ ଗୋପାଳେ ବରୁଣ ଭୁବନ ଦେଖିବା ଅର୍ଥେ କଲେ ମନ ତାହାଙ୍କୁ ନିଦ୍ରା ବଳେ ନେଇ ବରୁଣ ଭୁବନ ଦେଖାଇ ପୁଣି ଦୟାରେ ଭଗବାନ ଦେଖାଇ କୁବେର ଭୁବନ ଗୋପାଳେ ନନ୍ଦ କୋପ ମେଳେ ଇନ୍ଦ୍ର ଉତ୍ସର୍ଗ ଯଜ୍ଞ କାଳେ ଗୋବିନ୍ଦ ବାକ୍ୟେ ଯଜ୍ଞ ଭାଜି
पर्वत गोवर्धन पूजी इंद्र बरसे कोप करी प्रलय काले जेह्ने बारी। ता देखी कृष्ण दया चित्ते गोरु गोपाळଙ୍କ सहिते। सप्त बरसर कुमर हस्ते उपाड़ी गिरिवर। छत्र आकारे बाम करे धइले अंगुली उपरे। शपथ दिन वृष्टि कला श्रीकृष्ण करे गिरी थिला। भये चिंतई सुर राये शरण गला कृष्ण प्राये। गोरु बालक घेनी संगे पूजिला कृष्ण पाद जुगे। पुणी शरद ऋतु काले गोविंद माया जोग बळे। रात्रे शशांक छवि चाही रास उत्सर्ग भावग्राही। मधुर वेणु नाद गीते मन मोहिले कामरते। अनंग मोहे ब्रज नारी गोविंद संगे क्रीड़ा करी। शुणी गोविंद वेणु स्वन मिलिला कुबेर नंदन। गोपी को गिड़ीबार आसे सर्प जे थिला वन देशे। ताहांकु देखी वेणुधर पाद प्रहारे करे चूर। मणि हरिले तार शिरु अशेष जन पिता गुरु। दर्शने सर्प देह गला ब्राह्मण सापु निस्तरिला। प्रलंबा अघा बकासुर केशी धेनुका षंढा वीर। मुष्टिक मल्ल कुबलया कंस संजवन घोर माया। नारका बाल्य पुंडरीक कपि वैखाल दंत चक्र। मुष्टिक मल्ल कुबलया कंस जवन घोर माया। नारका साल्व पुंडरीक कपि वैखाल दंत वक्र। शपथ षंढ विदुरथ संबर रुक्मिणीर भ्रात। काल दमन कुरुवीरे दुष्ट दुर्जय से असुरे। एहांकु समरे निबारी भीम अर्जुन संगे करी। परम पदे देले स्थान माया मनुष्य भगवान। ए कଳି काल सर्प बळे प्राणी चेतना चंचले। भक्ति जे न पारंती धरी चंचल चित्त देखी हरि। जन्मिले व्यास रूप धरी अशेष स्मृति श्रुति करी। वेद वृक्षଙ୍କୁ सखा कले एणु अनेक बुद्धि बळे। असुर तेजी वेद मार्गे मायावी माने कଳି जुगे। ताहांक निस्तार जीवन्ते दृश्य अदृश्य शून्य पथे। करिले बहु जन हित से कथा जानी जगन्नाथ। कपटे माया मोह पासे पाषांड मार्ग उपदेशे। अज्ञान मदे न बुझिबे सुजन जनंकु हिंसिबे। विष्णु स्मरण गुण कथा न करी अन्य मार्गे चिंता। द्विजे पाषांड आचरिबे स्वधर्म यज्ञ न करिबे। राजा होइबे शूद्र जने प्रजा पीड़िबे कर धने। जे स्वधा बष्टकार छाड़ी करिबे दुराचार। ए कर्म देखी कल्की रूपे अश्व आरोही महाकोपे। खड्गे संहारिबे निहस्ते पाषांड जन ए जगते। से स्थापिबे धर्म पथे सेवक जन ए जगते। जे स्वार्थ तप ब्रह्म गति नव ऋषि जे प्रजापति। जे ज्ञान अर्थ तप काम यज्ञ संभार अनुपम। अमर गणे राजा गण संगारे अधर्म कारण। हर हर ई तिनि पुर जे सर्व विष्णुर शरीर। एणु से माया रूप धरे कल्प कल्पांते सृष्टि करे। से विष्णु महिमा संसारे के पूर्ण संख्या करि पारे। जे कवि भूमि रेणु गणी सेहु न पारिब प्रमाणी। जे विष्णु पद्म पाद घाते ब्रह्मांड फाटिला तुरिते।
ସ୍ୱଧୂନି ଛାଡ଼ି ଭୂମି ଗତେ ଆକାଶୁ ପଡ଼ନ୍ତେ ତ୍ୱରିତେ ନିଜ ଶରୀରେ ତାନ ରଖି ନିଜ ଶରୀରେ ତାର ଖିଲା ଯେ ଘୋଷେ ପ୍ରକୃତି କମ୍ପିଲା। ଏମନ୍ତ ହରିର ମହିମା କେ ଜାଣିପାରେ ଗୁଣସୀମା ତୋର ଅଗ୍ରତ ମୁନି ଶାନ୍ତ ସେ କାହିଁ ପାଇବ ତା ଅନ୍ତ। ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପାରେ କେବା ତାହା ଜାଣେ ବାସୁକି ଆୟୁତ ବଦନେ ସମର୍ଥ ନୁହେଁ ଗୁଣ ଗାନେ। ଏବେ ନାରଦ ଶୁଣ ଧୀରେ ଯେ ବାତରିଲେ ମାୟା ଘୋରେ ତା ମାୟା ଜାଣି ଚିତ୍ତ ଜଣ୍ଡରେ ସେ ଯେ ସଂସାରୁ ତରିଗଲେ। ମୋହି ଜାଣଇ ମାୟା ତାର ତୁ ଜାଣଇ ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ ମନୁ ଯେ କୁଟୁମ୍ବ ସହିତେ ପ୍ରାଚୀବ ରହି ଚତୁରଙ୍ଗ ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ ବିଧେୟ ସୋମପୁତ୍ର ଗାଧି ରଘୁ ଅମ୍ବରୀଶ ସୁବୁଧି ଗୟା ନହୁଷ ଆଦି ଯେତେ ଶୁଣ ନାରଦ କହୁ ତୋତେ ମାନ୍ଧାତା ନହୁ ସୁତ ଧନୁ ଶିରେ ତରନ୍ତି ଗଙ୍ଗା ସୋନୁ। ଯେ ବେଦମତି ବଳି ରାଜା ରାୟ ଦିଲୀପର ତନୁଜା ଦେବଳ ପିପଳାଦ ଶିବ ସାରସ୍ୱତ ସଙ୍ଗେ ଉଦ୍ଧବ ଯେ ପରାଶର ଭୂରିଷେଣ ରାବଣ ଭ୍ରାତା କୁମ୍ଭକର୍ଣ୍ଣ ବାମନ ବିପ୍ର ଦେବଦତ୍ତ ବିଦୁର ସୁତ ସେ ବିପଥ ବ୍ରାହ୍ମଣ ଶୂଦ୍ର ଦେବ ତୁଲେ ବିଷ୍ଣୁ ମାୟାରୁ ତରିଗଲେ। ଶୁଣ ସୁଜନେ ଶୂଦ୍ର ନାରୀ ଶବଦ ତୁଲେ ଗଲେ ତରି ଅଦ୍ଭୁତ କର୍ମ ତାହାଙ୍କର ଯେ ଭାବେ ନାହିଁ ପରାପର। ନିତ୍ୟ ପ୍ରଶାନ୍ତ ସେ ନିର୍ଭୟେ ପ୍ରବୋଧ ମାତ୍ର ତାର ଦେହେ ସେ ସୂକ୍ଷ୍ମଂ ସର୍ବଘଟେ ସମ ରୂପ ସର୍ବଧାମ। ଶିବ ନ ପାରେ ଯାହା କହି ଅନ୍ୟାନ୍ୟ କ୍ରିୟା ଯୋଗେ କାହିଁ ଯାର ସମ୍ମୁଖେ ଭଗବତୀ ଲାଜେ ପଳାଇ ଶିରୋପତି ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲାନ୍ତି। ଅଜସ୍ର ସୁଖ ସେ ବିଶୋକ ନାହିଁ ତାହାର ରୂପରେଖ ଯାହାର ପାଦ ଦୃଢ଼ ଚିତ୍ତେ ଯୋଗ ଧାରଣେ ଅନ୍ତର୍ଗତେ ଭାବି ଛାଡ଼ନ୍ତି ସର୍ବତାପ ସମୁଦ୍ର ତଟେ ଯେହ୍ନେ କୂପ। ସେ ହରି କୈବଲ୍ୟର ନାଥ ଭାବ ସ୍ୱଭାବ ଏ ଜଗତ କହଇ ସର୍ବଦେହେ ବସେ ସମିଦ୍ଧ ସ୍ୱଭାବେ ପ୍ରକାଶେ ଦେହ ବିଯୋଗେ କାଳ ଦେହି ଗମନ ପ୍ରାୟ ଶୂନ୍ୟ ରହି। ହେ ପୁତ୍ର କହିଲି ମୁଁ ତୋତେ ହରି ମହିମା ଭାଗବତେ ସତ ଅସତ ରୂପ ସେହି ମାୟା ଅଶେଷ ଦେହ ବହି କରଇ ଆତ୍ମା ଖେଳା ଲୀଳା ତାର ଚରିତ ଭବ ଭେଳା। ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଲେ ଯେ ମୋତେ ସର୍ବ ସମ୍ପଦର ଏ ମୂଳ ଅଶେଷ ଧର୍ମ ଯଜ୍ଞ ଫଳ ଏହା ବିସ୍ତାରି କହ ମୁଖେ ସଂସାରୁ ତରିବେ ନା ସୁଖେ। ଯେମନ୍ତେ ପ୍ରାଣୀଙ୍କର ଚିତ୍ତ ବିଷ୍ଣୁ ବିଷୟେ ଅବିରିତ ଯେମନ୍ତେ ନାଶେ ଶୋକ ମୋହ ଇତି ସଂକଳ୍ପେ ତାତ କହ। ମାୟା ନ ଲାଗେ ତାର ଚିତ୍ତେ ସେ ଦୃଢ଼େ ସୁଖେ ଅବିରତେ ବର୍ଣ୍ଣଇ ଈଶ୍ୱରର ମାୟା ସେ ଶୁଣେ ଯାରେ ତାର ଦୟା। ଏମନ୍ତ ଭାଗବତ ବାଣୀ ନାରଦ ବ୍ରହ୍ମା ମୁଖୁ ଶୁଣି ମନ ଆନନ୍ଦେ କୃତକୃତ୍ୟ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ 82 ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦେ ନାମ ସପ୍ତମ ଅଧ୍ୟାୟଃ।